ଦେଖନ୍ତୁ ଇଏ ଆମର ପିହୁ ପିହୁ କାଇଁ ପିହୁ ପିହୁ ଅନେଇଲୁ ଏଇ ପିହୁ ପିହୁ ଅନା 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 ହେଇ ଆଉ ଇଏ ହେଲା ଚୁଇଁ ତୋ ନାଁ କହିଦେ ଭଲ ନା କହ କୋଉ କ୍ଲାସରେ ପଢୁଛୁ କୋଉ ସ୍କୁଲ ଆଜି କାହିଁ ସ୍କୁଲ ଯାଇନୁ ଆଜି ଛୁଟି ରବାରେ କାଲି ସ୍କୁଲ ଅଛି ନା ନାଇଁ ନାଇଁ କଣ ପାଇଁ ମକର ସଂକ୍ରାନ୍ତି ମକର ସଂକ୍ରାନ୍ତିରେ କଣ ହବ ଆଉ ଇଏ ଆମର ଚୁଇଁ କହିଥିଲି ଇଏ କିଏ ଇଏ ହେଲା ମିଟୁ ଆଉ ଇଏ ହେଲା ମମ୍ମି ମିଟୁ ମମ୍ମି ଡାକିଥିଲୁ ତୁ ମମ୍ମି ଆଇ ପିହୁ କଣ କରୁଛି ପିହୁ